ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପରିକଳ୍ପନା ପୂର୍ବୋଦୟର ଯେଉଁ ପରିକଳ୍ପନା ଥିଲା ଆଜି ତା ସହିତ ଆଉ ଏକ ପଦକ୍ଷେପ ଯୋଡ଼ି ହୋଇଛି। କାରଣ 2019ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପରିକଳ୍ପିତ 58,000 କୋଟି ଟଙ୍କାର ଯେଉଁ ପୁଞ୍ଜିନିବେଶ ମାଧ୍ୟମରେ ମେଗା ଡୁଆଲ ଫିଡ୍ କ୍ରାକର ପ୍ରକଳ୍ପ 2019ରେ ସେ ପରିକଳ୍ପିତ କରିଥିଲେ 58,000 କୋଟି ଟଙ୍କାର ପୁଞ୍ଜିନିବେଶ ମାଧ୍ୟମରେ ହେବା ପାଇଁ, ତାକୁ ରାଜ୍ୟ କ୍ୟାବିନେଟ୍ ତାକୁ ମଞ୍ଜୁର କରିଛି। ପାରାଦ୍ୱୀପରେ ଏହି ପ୍ରକଳ୍ପ ହେଲେ ପାରାଦ୍ୱୀପ ତଥା ଜଗତସିଂହପୁର ଜିଲ୍ଲା ଓ ଓଡ଼ିଶାର ଅର୍ଥନୀତିର ବିକାଶ ହେବା ସହିତ ଆମର ଓଡ଼ିଆ ଯୁବକମାନେ, ଆମ ଅଞ୍ଚଳର ଯୁବକମାନେ ଏଥିରେ ନିଯୁକ୍ତି ପାଇବେ, ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ଇଏ ପ୍ରକଳ୍ପ ହେବା ଦ୍ୱାରା ଏଥିରୁ ଯେଉଁ ବାଇ ପ୍ରଡ଼କ୍ଟ ବାହାରିବ ତା ମାଧ୍ୟମରେ ବି ମଧ୍ୟ ବହୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଏଠି ଗଢ଼ି ଉଠିବ, ତାଦ୍ୱାରା ଓଡ଼ିଆ ଯୁବକମାନେ ଉଦ୍ୟୋଗପତି ହୋଇପାରିବେ। ତେଣୁ ଆଜି ପାରାଦ୍ୱୀପ ବିଜେପି ତରଫରୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ପାରାଦ୍ୱୀପକୁ କ୍ରିୟାଶୀଳ କରିବା ପାଇଁ, ଖାଲି ପୂର୍ବ ଭାରତ ନୁହଁ ସମଗ୍ର ଭାରତରେ, ତେଣୁ ଆମେ ଧନ୍ୟବାଦ ଦେଉଛୁ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀକୁ ପାରାଦ୍ୱୀପରେ 58,000 କୋଟି ଟଙ୍କା ପୁଞ୍ଜିନିବେଶ ମାଧ୍ୟମରେ ଯେଉଁ ମେଗା ଡୁଆଲ ଫିଡ୍ କ୍ରାକର ପ୍ରକଳ୍ପ ମାଧ୍ୟମରେ ଯେଉଁ ପୁଞ୍ଜିନିବେଶ ହେବାକୁ ଯାଉଛି ସେଥିପାଇଁ ଧନ୍ୟବାଦ ଦେଉଛୁ। ପୂର୍ବରୁ ଏହା କେବଳ ପାନିପତ ରିଫାଇନାରୀରେ ଥିଲା, ପାନିପତ ପରେ ଆମ ଓଡ଼ିଶାରେ ଆଇଓସିଏଲ 58,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏହା କେବଳ ସମ୍ଭବ ହୋଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ, ସେ ଯେତେବେଳେ ଏ ବିଭାଗର ଦାୟିତ୍ୱ ଥିଲେ ଏହାକୁ ପରିକଳ୍ପିତ କରିଥିଲେ ପାରାଦ୍ୱୀପରେ କରିବା ପାଇଁ।